ଗୁନୁ ଗୁନୁ ଘରେ ଖାଇଲେ ମାମା ବାଡ଼େଇବ, ବଜାରରେ ଖାଇ ଦେଇକି ଆସିବୁ। ଆଡମିଟ କାର୍ଡ ମୋ ମୁଣ୍ଡ ଉପରେ ରଖିବୁ, ଦେଖା ମୁଣ୍ଡ ଦେଖା। ଆଡମିଟ କାର୍ଡ ଜିଓମେଟ୍ରି ବକ୍ସରେ ରଖିବୁ। ଆଡମିଟ କାର୍ଡ କୋଉଥିରେ ରଖିବୁ? ସେ ଯୋଉ ଖଣ୍ଡିଆ ହେଇଛି ସେଥିରେ ଔଷଧ ଲଗେଇଦେବ। ନମସ୍କାର, ଗୁଡ୍ ମର୍ଣ୍ଣିଂ, ୱେଲକମ୍ ଟୁ ମାଇ ଚ୍ୟାନେଲ। କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ମୂଳରୁ ଶେଷ ଯାଏ ଦେଖନ୍ତୁ, କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ଚାଲନ୍ତୁ ଆଜିର କ'ଣ ବ୍ଲଗ୍ କରୁଛି ନିଶ୍ଚୟ ସେୟାର କରିବି, ଆଉ ଆପଣମାନେ ନିଶ୍ଚୟ ଦେଖିବେ। ଆଉ ସକାଳୁ ତାଙ୍କୁ ସମସ୍ତେ ପୂଜା କରିଦେଲି, ସେ ଗୁଗୁ ସ୍କୁଲ ଗଲା। ରିଷିକି ବହୁତ ଜୋରସେ ଜ୍ୱର ହେଇଛି, ତଥାପି ତା'ର ଆଜି ଏକ୍ଜାମ ଯେହେତୁ, ଆଉ ତାକୁ ମେଡ଼ିସିନ ଦେଇଦେଇଛି। ଜ୍ୱର ଅଛି ଦେହରେ, ଆସିଲେ ହସ୍ପିଟାଲ ଯିବ, ମାନେ ଏକ୍ଜାମ ଦେଇକି ଆସିଲେ ଯିବ ହସ୍ପିଟାଲ। ସେ ଆଉ ଇଏ ବି ଗଲେ ସମସ୍ତେ କ'ଣ କରିବେ, ମୁଁ ଯାଉଛି ଠାକୁର ପୂଜା କରିବି, ଆଉ କ'ଣ କରିବି, ଚାଲି ଠାକୁର ପୂଜା କରିଦେବି, ତାପରେ କ'ଣ ସବୁ କରିବି ଦେଖାଯିବ ଆଉ। ଚାଲେ ଆଗ ଠାକୁରଟା ପୂଜା କରିଦେବା। ସରିଗଲା ଆମ ଠାକୁର ପୂଜା, ସକାଳର ବ୍ରେକଫାଷ୍ଟ ମୋ ରୁଟି ରେସିପି ଟିକେ ସୁଜି କରିଥିଲି, ତା'ର ସୁଜି ହୋଇଛି, ଆଉ ଏଇଟା ହେଉଛି ଟିକେ କ୍ଷୀର ଆଉ ଟିକେ ଛେନା। ଚାଲ ଖାଇଦେବା ଆଉ, ଆଉ କିଛି କରିହେବନି। ନାଇଁ ସନ୍ତୁଳା ଅଛି ଫ୍ରିଜ୍ ଯେ, କିଏ ଆଉ ଗରମ କରୁଛି ଖାଉଛି, ଏହାକୁ ଆଡ଼ଜଷ୍ଟ କରିଦେବା। ନନଭେଜ୍ ହେଉଛି, ଏଇଟା ହେଉଛି ପୋହଳା ମାଛ, ଅଣ୍ଡା ପକେଇଛି, ଆଉ ଏଇଟା କହୁଛି ଅଣ୍ଡା, ଅଣ୍ଡା ପଡ଼ିଛି ଆଉ ହେଇଯିବ ଆଉ, ରହ ଖାଇଲା ବେଳେ ଦେଖିବ। ଅଣ୍ଡା ପକେଇଛି ବା ଏଇଠି, ସେଠି ହେଇଯାଉ, ମୁଁ ନେଇଯିବି, କି ବ୍ୟସ୍ତ ବୋଉଲୁ ସ୍କୁଲରେ ଆସିକି ଦେଖୁଛୁ। ଅଣ୍ଡା ଦେଖିଲୁ? ଅଣ୍ଡା ଦେଖିଲୁ? ଦେଖିଲୁ ଅଣ୍ଡା? ହଁ ଯା ବସ୍ତା ସେଠି ସୋଫା ଉପରେ, ମୁଁ ତତେ ଅଣ୍ଡା ଭାଜିକି ଦେଉଛି। ଅଣ୍ଡା ଖାଇବା ପାଗଳ ହେଇଗଲେ, ଅଣ୍ଡା ଖାଇବ ବୋଲି ପାଗଳ ହେଇଗଲାଣି ଗୁଗୁ। ଅଣ୍ଡା ଆମ୍ଲେଟ୍ ନେଇକି ଆସିଛି, ତାପରେ ରହ ବାବା ବାବା ପଡ଼ିଯିବ, ଫେର ଅନେଇବ ଏଇପଟେ ବାବାଙ୍କୁ, କୋଉ ପଟେ ଅନେଇଛି ତା ବାବାଙ୍କୁ, ଅନେଇଥା ମୁଁ ଥୋଇ ଦେଇକି ଆସେ। ଅଣ୍ଡା ଖୋଲିବୁନି ଗ୍ଲାସ୍, ଆଇଲୁ ତତେ ମନା କରିଥିଲେ ଗ୍ଲାସ୍ ଖୋଲିବୁନି, ମାଟ ଦେବି ଧରିକି ସାଇଟିଛୁ, ଗଳି ପଡ଼ିବୁ ତୁ ସେ ଗ୍ଲାସ୍ ବାଟେ, ତତେ କ'ଣ ଗ୍ଲାସ୍ ଦେଖାଯାଉନି? ଚାଲ ଆସ ଖାଇବୁ, ଚାଲ ଖାଲି ବୁଲିବି ଆଉ କ'ଣ କରିବି, ଖାଲି ବୁଲିବି, ଖାଲି ବଜାର ବୁଲିବି, ଅଣ୍ଡା କେଉଁଠି,
ଅଣ୍ଡା ସିଝିଗଲା, ଏବେ ଅଣ୍ଡା ତରକାରୀ ହେବ। ମୁଁ ଛଡ଼େଇ ଦେଉଛି, ସେମିତି ନୁହେଁ ସେ। ଆଗ ପୋହଳା ମାଛଟା ଭାଜିଥିଲି, ତାପରେ ଅଣ୍ଡା ହେରିକା ସବୁ ଚୋପା ଛଡ଼େଇ ଦେଇଛି। ତରକାରୀ ହେବ, ପ୍ରେସର ହେବ, ଅଣ୍ଡାଟା ମସଲା ହେବ। ଆଳୁ ଅଣ୍ଡା ତରକାରୀ ଭଜା ହେଇଗଲା, ଏବେ ତରକାରୀ କରିବା। ମସଲା ଏଠି ସବୁ ସଜଡ଼ା ହେଇଯାଇଛି, ତରକାରୀ ହେବ। ଅଣ୍ଡା ପକେଇକି ଇଏ ବସିଛି କି ଆଳୁ ଖଣ୍ଡ ଖଣ୍ଡ କରି ପକେଇବ, ଗୋଟିଏ ପକେଇଦେଲେ ହେଇଛି। ମସଲା ବସା ଦେଇଦେବା ପାଣି, ଆଉ ମାଛ ପକେଇଲନି? ଏଡ଼ ବଡ଼ ନୂଆ ଖଡ଼ିକାଟା, ଆଉ ସେଇଟା ବାହାର କର, ବଙ୍କାଟା ବି ତା ଭିତରେ ଅଛି। ଆଉ ଟିକେ ପାଣି ଦଉନ, ଆଉ ଟିକେ ପାଣି ଦେଇଦେବି, ବେସରଟା ମାଛ ସିଝିବ, ଖାଇବ ପକେଇବି। ବାପାଙ୍କ ପାଇଁ ଗୋଟେ ପକେଇଥାଉ, ବାପା ଖାଇବେନି କହୁଛନ୍ତି ଅଣ୍ଡା ବୋଲି। ଆଉ ପକେଇ ଦଉନ, ଏଇଟା ମାଛ ପଡ଼ିଛି। କଲରା ଡାଲି ବଗରାଇ ପ୍ରେସର ପକେଇଦେଲନି? ଶାଗ ଡାଙ୍ଗ ଥିବ ତ, କାଲି ତାକୁ ରାଇ କରିଦେବା ନା, ଜହ୍ନି ସାରୁ ଅଛି ପକେଇ ରାଇ କରିଦେବା। ଏଇଟା ଶାଗ ସିଝା ହେବ, ବସିଗଲା ତରକାରୀ, ଅଣ୍ଡା ତରକାରୀ। ହେଇଗଲା ଏକ କରି ଗୁଗୁ ପାଇଁ ନେଇଯା, ଭାତ ଡାଲି ଅଣ୍ଡା ତରକାରୀ ମାଛ ବେସର ଶାଗ ସିଝା କଲରା ଭଜା, ଆଜିର ଖାଇବା। ଚାଲ ଖାଇବା ବୋଉ, ତମେ ଏଇପଟକୁ ନେଇ ଆସ, ବୋଉ ସେ ଫ୍ୟାନ୍ଟା ଟିକେ ଦେବ। ତମେ ଏଇପଟକୁ ପଳେଇ ଆସୁନ।
ଚିକେନ୍ ପକୋଡ଼ା ଗୁଗୁ କହିଥିଲା ବାବା ଚିକେନ୍ ପକୋଡ଼ା ଖାଇବେ ତା ବାବା ଚିକେନ୍ ପକୋଡ଼ା ନେଇକି ଆସିବେ ଚାଲିଛି ପିଠା ଆକୁ ସବୁ ଗୋରିଆ ଖାଇବେ ଚାଲୁ ଶୋଇବା ପାଇଁ ଋଷିକି ଯେହେତୁ ଜ୍ୱର ହେଇଛି ଜ୍ୱରକୁ କାଶ ବହୁତ ଜୋରସେ ଆଉ ଆମେ ତିନି ଜଣ ଯାକ ତଳେ ଶୋଉଛୁ କାରଣ ତାର ଫ୍ୟାନ୍ ବୁଲୁନି ଆଉ ଋଷି ଗୁଗୁର ଦେହଟା ଯେହେତୁ ଖରାପ ଅଛି ତାକୁ ଇନଫେକ୍ସନ୍ ଫେର୍ ହେଇଯିବ ଯେ ତାକୁ ଜ୍ୱର ଅଛି ନା ଜ୍ୱର କାଶ ସବୁ ଅଛି ଆକୁ ହେଇଯିବ ସେଥିପାଇଁ ଆମେ ଏଇ ଏଇ ଗୁଗୁ ଋଷି ତାର ମେଡ଼ିସିନ୍ ଖାଇକି ଶୋଇଛି ଯାଇଥିଲା ହସ୍ପିଟାଲ ଏତେ ଦେହ ଖରାପ ମାନେ ତା ଦେହ ଖରାପ କାଲି ଜିଦି କରିକି ହଁ ଶୋଇବି ଜିଦି କରିକି ଯାଇକି ଚିକେନ୍ ପକୋଡ଼ା ଆଣି ଖାଇଛି ମାନେ ଜିଦିରେ ମାନେ ଏତେ ସେ ଦୁଷ୍ଟ ହେଉଛି ପଡ଼ିକି ତା ନାକ ପାକ ହାତ ଫାତ ଖଣ୍ଡିଆ ହେଇଛି କହିଲା ବାବା ବ୍ୟାଣ୍ଡେଡ଼ ଆଣିନାହାନ୍ତି ମୁଁ କହିଲି ବ୍ୟାଣ୍ଡେଡ଼ ଆସିନି ଯାହା ତୁ ନେଇ ଆସିବୁ ବ୍ୟାଣ୍ଡେଡ଼ ଦୋକାନରେ ଯାଇକି ଜିଦି କରୁଛି ମୋତେ କ୍ରେପ୍ ବ୍ୟାଣ୍ଡେଡ଼ ଦିଅ ମୋର ପୁରା ଗୋଡ଼ଟା ଘୁରିଆ ହେବ ଗୋଡ଼ଟା ପୁରା ପ୍ଲାଷ୍ଟର ହେଲା ଭଳିଆ ଘୁରିଆ ହେବ ତାକୁ ଯେତକ ପାଟି କଲେ ଜିଦି କରିକି ଆସିଲା ଚିକେନ୍ ପକୋଡ଼ା ନେଇକି ତାକୁ ମନା କରିଛି ତୁ ତ ଜ୍ୱର ଅଛି ଚିକେନ୍ ପକୋଡ଼ା ଖା ନା ସେଠୁ ଜିଦିରେ ଖାଇଲା ଦୁଇ ପିସ୍ ଖାଇକି ଏଇଟା ଆଜି ଫେର ଭୋଗୁଣ ଜ୍ୱର ଥିଲା କାଲିଠାରୁ ବି ଜ୍ୱର ଥିଲା ସେ ବି ଜ୍ୱର ଅଛି ଶୋଇଛି ଇଏ ଯାଇଛନ୍ତି କୁଆଡ଼େ ଖାଇବାକୁ ହସ୍ପିଟାଲ ନେଇଥିଲେ ଗୁଗୁକୁ ବାବା ତୁ ଶୋଉନୁ ମୋ ଗୋଡ଼ କ'ଣ ହେଇଗଲା ତୁ ଗୋଡ଼ ଉପରେ ପଡ଼ିଯାଉଛୁ କେମିତି ମୁଁ ଶୋଇବି ତୁ କୋଉଠୁ ବା ତୁ ଏତେ ରଙ୍ଗ ଦେଖା ନା ତୁ ସେପଟକୁ ଶୋଇନା ମଶା ଅଛି ଏଠି ଶୋ ଚାଲ ଆମେ ଶୋଇଲୁ Thank you.